Hi friends, welcome to my mini vlog। ଚାଲନ୍ତୁ, ଆମ ବାରିଆଡ଼େ ଲାଗିଥିବା ଗୁଆ ଗଛକୁ ଆପଣମାନଙ୍କୁ ଦେଖେଇବି। ମୋ ପଛପଟେ ଦେଖିପାରୁଥିବେ, ଏଇଟା ସବୁ ଗୁଆ ଗଛ। ତାପରେ ମୋ ସ୍ୱାମୀ କାଲି ଯାଇଥିଲେ ଆମ ଗାଁକୁ, ସେଠୁ ଆଣି ଆସିଥିଲେ ବହୁତ ସାରା ଗୁଆ ତାଡ଼, ଗୁଆ ଚାରା। ତାକୁ ବି ଲଗିଆ ହେବ। ଆଜି ଆମର ଗୁଆ ଗଛ ଲଗାଇବା। ଚାଲନ୍ତୁ ଦେଖିବା। ଏଇଠି ଯେଉଁ ପାଚିଲା ଗୁଆ ବି ଆଣିଥିଲେ, ୟାକୁ ମାଟିରେ ପୋତିକି ୟାକୁ ତାଡ଼ କରାଯିବ। ତାପରେ ଅଲରେଡ଼ି ଗୁଆ ତାଡ଼, ଗୁଆ ଚାରା ସବୁ ନେଇକି ଆସିଲେ। ଆଜି ଆମର ବାରିଆଡ଼େ ଲାଗିବ ଗୁଆ ଗଛ, ସେଥିପାଇଁ ଏଇଠି ଚାରା ବି କେତେ ସାରା ଆଣି ଆସିଥିଲେ। ତାପରେ ଆମେ ଏଇଠି ଦେଖନ୍ତୁ, ମୁଁ ବାହାରି ଗଲି ତାଙ୍କ ସାଙ୍ଗରେ ଏଇଠି ଗୁଆ ଗଛ ଲଗାଇବା ପାଇଁ। ତାପରେ ଏଇଠି ଗୁଆ ଚାରା, ଏଇଟା ହେଉଛି ଗୁଆ ତାଡ଼, ସବୁ ଆଜି ବାରିରେ ଆମର ଲାଗିବ। ସେଥିପାଇଁ ସକାଳୁ ସକାଳୁ ସ୍ୱାମୀ ଦେଖନ୍ତୁ, ଏଇଠି ମାଟି ସବୁ ଖୋଳିକି ଗୋଟେ ଧାଡ଼ିରେ, ଲାଇନରେ ସବୁ ଗୁଆ ଗଛ ଲଗେଇବେ ବୋଲିକିରି ଏଠି ଗାତ ଖୋଳୁଥିଲେ। ଶାଶୁମା ସେଇଠି ଖତ ପକାଇକିରି ଏଇ ଗୁଆ ତାଡ଼କୁ ସବୁ ମାଟିରେ ପୋତିବାକୁ ଲାଗିଲେ। ତାକୁ ପୋତି ସାରିଲେ। ଏ ଗୁଆ ତାଡ଼ ଗୋଟେ ଲାଇନରେ ଲାଗି ସାରିଲା ପରେ ଆମେ ଗୁଆ ଚାରା ବି ଆସିଥିଲା। ତାକୁ ଦେଖନ୍ତୁ, ମୋ ଝିଅ ଗୁଆ ଚାରା ଗଛକୁ ନେଇକିରି ସେ ବି ଲଗେଇବ କହୁଛି। ଆମେ ଗଛ ସବୁ ଲଗେଇଲା ବେଳକୁ ସେ ବି ଏପଟ ସେପଟ ହେଉଥିଲା ଗଛ ଲଗେଇବ ବୋଲିକିରି। ତାପରେ ପଛପଟ ବାରିରେ ଆମର ଅଲରେଡ଼ି 2 ବର୍ଷ 3 ବର୍ଷ ପୁରୁଣା ଏଇ ଗଛ ଦେଖନ୍ତୁ, ଏତେ ବଡ଼ ବଡ଼ ହେଇଯାଇଛି। ଏଥିରେ ଏବେ ଫଳ ଫଳିନି। ଗୋଟେ ଧାଡ଼ି ଏପଟେ ବାରିପଟେ ବି ଲାଗିଛି। ତାପରେ ଆଗପଟେ 4 ବର୍ଷର ଗଛ ବି ଲାଗିଛି, ସେଥିରେ ଏବେ ଫଳ ଧରିବାକୁ ଲାଗିଲାଣି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।